ନଳକୂପ ଥାଇ ବି ପିଇବାକୁ ଉପଯୋଗୀ ନୁହେଁ ପାଣି, ବାଲିଚୁଆ ଭରସାରେ ପଣ୍ଡକୁଳ ଗ୍ରାମବାସୀ। ମୁଣ୍ଡ ଉପରେ 42 ଡିଗ୍ରୀର ତାତି, ପାଦରେ ତତଲା ବାଲି, ତଥାପି ଖାତିର ନାହିଁ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଚିଚିଆ ପଞ୍ଚାୟତର ପଣ୍ଡକୁଳ ଗ୍ରାମରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଗାଁରେ 5ଟି ନଳକୂପ ଥିବାବେଳେ କୌଣସି ନଳକୂପ ମଧ୍ୟ ପିଇବାକୁ ଉପଯୋଗୀ ନୁହେଁ। କେଉଁଠି ନଳକୂପରେ ପଥର ଗୁଣ୍ଡ ତ କେଉଁଠି ଲୁହାଗୁଣ୍ଡ, ଆଉ କେଉଁଠି ମାଟି ବାହାରୁଛି। ଲୋକେ ନଳକୂପ ପାଣିକୁ ନ ପିଇ କେବଳ ବାସନ ଧୋଇବା କିମ୍ବା କପଡ଼ା ଧୋଇବା ଅବା ଗାଡ଼ି ଧୋଇବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। ଆମର ଗାଁତେ ଆଜ୍ଞା ନଳକୂଆ ବି ନେଇ ନା, ନଳକୂଆ 5ଟା ଯେନ୍ ଅଛେ ଯେ ଆମର ଏଇ ପାଖେ ପାଖେ ବି ନେଇ ନା, ବେଶୀ ଦୂରିଆ ଦୂରିଆ ନେ ବି ଅଛେ। ଆର ସେ ପାଣି ନଳର ପାଣି ବି ଅସୁବିଧା ହଉଛେ, ପାଣି ବି ନେଇ ବାହାର ବାହାର ହେତ୍କି ବି, ଆର ସେ ପାଣି ପିଇଲେ ବି କିଡ଼ନୀ ମାନେ ଖରାପ ହେଇଗଲେ ଲୋକ ବି ବେକାର ହେଇଯାଉଛନ୍। ପାଣି ନେଇ ମିଲବାର ଲାଗି ଆଜ୍ଞା, ଖାଇବାକେ ନେଇ ମିଲବାର କି ପିଇବାକେ ନେଇ ମିଲବାର, ପିଇବାକେ ଅସୁବିଧା ହଉଛେ, ଖାଇବାକେ ଅସୁବିଧା ହଉଛେ, ନଳକୂଆ ପାଣି ମାନେ ଅପରିଷ୍କାର ପାଣି ବାହାରୁଛେ, କେମିତି କାଦୁଅ ମାଟି କାଇଁ କେତକେଟା ପେନ୍ ମାନେ ବାହାରୁଛେ, ସେ ପେନ୍ କେ ଖାଇ ଖାଇ କରି ତ ଲୋକ ଖରାପ ହେଇଯାଉଛନ୍। ଆମେ ହେ ପେନ୍ କେ ଜାଣି ଜାଣି ଶୁଣି ଶୁଣି ହେଲେ କେତେ ବ୍ୟବହାର କରମୁ, ସେଥିଯୋଗୁଁରୁ ନଦୀକେ ଆସିକରି ପାଣି ନଉଛୁ, କାଁ କରମୁ ମରମୁ। ଗୋଟେ ଘରେ 7 ପରିବାର 8 ପରିବାର ଅଛନ୍, ଗୋଟେ 2 ପହରେ 2 ଲିଟର ପାଣି ନେଲେ ପହଞ୍ଚି ପାରମୁ କି? ଆଜିକାଲି ଦିନେ ପିଇବା ନେ 4ଟା ପାଣି ସରୁଛି, ଗାଧବା ବି ଅସୁବିଧା, ଖାଇବାର ବି ଅସୁବିଧା, ରାସ୍ତାଘାଟ ବି ଭଲ ନେଇ, ବ୍ରିଜ ବନ୍ଧା ହଉଛେ ମୁସ୍କିଲ ନେ, ବୁଢ଼ା ବୁଢ଼ୀ ଲୋକ ବି ଆସିକରି ପାଣି ନେବାର ପଡ଼ୁଛି। ପ୍ରଥମେ ପ୍ରଥମେ ଲୋକେ ନଳକୂପକୁ ବ୍ୟବହାର କରୁଥିଲେ। ନଳକୂପର ପାଣି ପିଇ କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ହେବା ସହ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ପାଣି ପାଇଁ ଗ୍ରାମବାସୀଙ୍କ ଅଭିଯୋଗ ପରେ ତେଲ ନଦୀକୂଳରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ତିଆରି କରି ଲୋକଙ୍କୁ ଜଳ ଯୋଗାଣ କରାଯାଉଥିଲା। ବର୍ତ୍ତମାନ ତେଲ ନଦୀ ଶୁଖିଯିବା ଫଳରେ ବସୁଧା ଯୋଜନାରେ ତିଆରି ହୋଇଥିବା ଟାଙ୍କିର ପାଣି ମଧ୍ୟ ଶୁଖିଯାଇଛି, ଫଳରେ ଗ୍ରାମବାସୀଙ୍କୁ ଜଳ ଯୋଗାଣ ଠପ୍ ହୋଇଛି। 5ଟା ବି ଅଛି କିନ୍ତୁ ବ୍ୟବହାର କରିବା ଇଏ ନାହିଁ, ସେଥିରେ ଖରାପ ପାଣି ବ୍ୟବହାର ବାହାରୁଛି, ଯାହାଦ୍ୱାରା କି ଆମ କିଡ଼ନୀ ପ୍ରୋବ୍ଲେମ୍ ବି ହେଉଛି, କେତେ ଜଣ ମରିଗଲେନି ଆମେ ସେଟା ବ୍ୟବହାର କରିବା ଲାଇକ୍ ନାହିଁ, ସେ ବ୍ୟବହାର ପାଣି ପିଇବା ପାଇଁ ଭଲ ଲାଗୁନାହିଁ। ନିର୍ବାଚିତ ପ୍ରତିନିଧିମାନେ ଗ୍ରାମବାସୀଙ୍କ ଏଭଳି ଅବସ୍ଥା ଦେଖୁଥିଲେ ବି କୌଣସି ପଦକ୍ଷେପ ନ ଗ୍ରହଣ କରିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ପାଣି ଟାଙ୍କି ସାହାଯ୍ୟରେ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।